ନମସ୍କାର। ଆପଣ ଜାଣିଛନ୍ତି, 261 ବିସିରେ ଯେତେବେଳେ କଳିଙ୍ଗ ଯୁଦ୍ଧ ହେଇଥିଲା, ଅଶୋକ ଯୁଦ୍ଧ ଜିତିବା ପରେ ବି ସବୁଠୁ ବଡ଼ ରିଗ୍ରେଟ୍ ଥିଲା ମୁଁ କାହିଁ ଜିତିଲି। ତା ପୂର୍ବରୁ ମୁଁ କହିଲି କି ଆମର କଳିଙ୍ଗ, କଳିଙ୍ଗ କ'ଣ ଜାଣିଛନ୍ତି? କଳିଙ୍ଗକୁ କ'ଣ କୁହାଯାଏ? The land and the tribe of brave. ସବୁଠୁ ଯୋଦ୍ଧାମାନେ ଆମ କଳିଙ୍ଗରେ ଜନ୍ମ ନେଇଥିଲେ। ତ ଯେତେବେଳେ କଳିଙ୍ଗ ଯୁଦ୍ଧ ହେଇଥିଲା, ଅଲମୋଷ୍ଟ କୁହାଯାଏ କି ଲକ୍ଷେ ଡାଇରେକ୍ଟ କାଜୁଆଲିଟି ହେଇଥିଲା ଆଉ ଅଲମୋଷ୍ଟ 1.5 ଲକ୍ଷ ପ୍ଲସ୍ ସବୁ ଫୋର୍ସଫୁଲି ସେମାନେ ଘରୁ ବାହାର କରି ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ତ ଅଶୋକ ଯେତେବେଳେ ଯୁଦ୍ଧ ସରିଲା ପରେ ଭାବିଲେ, ମୁଁ କ'ଣ କେତେ ବଡ଼ ଭୁଲ କରିଦେଲି। ସେତେବେଳକୁ ତ ଆଉ କିଛି ନଥିଲା। ତେଣୁ ସେ କ'ଣ କଲେ ନା, ଚଣ୍ଡାଶୋକରୁ ଧର୍ମାଶୋକ ହେଇଗଲେ, ଧର୍ମକୁ ଆପଣେଇ ନେଲେ। ତେଣୁ ସେ କଳିଙ୍ଗ ମାଟିରେ ଜନ୍ମ ନେଇ ଆପଣ କେବେ ବି ନିଜକୁ ନିମ୍ନ ମନେ କରିବେନି। ଯେତେବେଳେ ନିଜକୁ ଲୋ ଫିଲ୍ କରୁଛନ୍ତି, ତ ନିଜେ ଟିକେ ଭାବନ୍ତୁ ଆପଣଙ୍କ ପୂର୍ବପୁରୁଷମାନେ କ'ଣ କରୁଥିଲେ। କଳିଙ୍ଗ, ବାସ୍ ନା ହିଁ କାଫି। ତ ବାସ୍ ଆମେ ଏମିତି ହିଁ, ଆମର ଟିକେ ଟିକେ କଥାରେ ଆମକୁ ରାଗ ଆସେ। ଆମ କଳିଙ୍ଗ ଲୋକ ହିଁ ଆମେ ଏମିତିଆ, କଥା କଥାରେ ଆମେ ଜବାବ ଦେବୁ। ତ କିନ୍ତୁ ସମସ୍ତଙ୍କୁ ଲାଗେ ଏଇଟା ଖରାପ, କିନ୍ତୁ ଖରାପ ନୁହଁ। ଏଇଟା ଆପଣଙ୍କର ପୂର୍ବପୁରୁଷଙ୍କୁ ଦେଇଥିବା ତୁମ ଉପରେ ସାହସ ଏଇଟା। ତ କେତେବେଳେ ନିଜକୁ ଲୋ ଫିଲ୍ କରନ୍ତୁନି। ଯଦି ଲୋ ଫିଲ୍ କରୁଛନ୍ତି, ନିଜର ଇତିହାସ ଟିକେ ଦେଖି ନିଅନ୍ତୁ ଭଲସେ। ଆପଣ କିଏ ସେ, ଆପଣ କେଉଁ ମାଟିରେ ଜନ୍ମ ନେଇଛନ୍ତି, ଆପଣଙ୍କ ମାଟିରେ କେଉଁ କେଉଁମାନେ ଜନ୍ମ ନେଇଥିଲେ ପୂର୍ବରୁ। ବାସ୍, ଆପଣଙ୍କ ଇତିହାସ ହିଁ ସବୁକିଛି କହିଦେବ। ରହିଲି।